ତେବେ ଆପଣ ଯେତେ କୁଲ୍ ରହୁଛନ୍ତି, ଖାସ କରିକି ଏହା ପଛରେ ଯୋଗ ଏବଂ ଖାସ ଆପଣ ବେଦ କଥା ବି ଆମେ କଥା ହେଉଥିଲା ଟିକେ ପୂର୍ବରୁ, କାରଣ ଯଦି ଆମେ ଦର୍ଶକମାନଙ୍କୁ ବି ଜଣାଇବା ପାଇଁ ଚାହିଁବୁ ଯେ ଏହା ଭିତରେ କେବଳ ମ୍ୟୁଜିକ୍ ସହିତ ସୀମିତ ନାହାନ୍ତି ଟିଶୋରୀ, ଆପଣ ତାଙ୍କଠୁ ହିଁ ଜାଣିପାରିବେ ବର୍ତ୍ତମାନ ଖାସ କରିକି ବେଦ କଥା ଏବଂ ଆଜିର ଯେଉଁ ଯୁବପିଢ଼ି ରହିଛନ୍ତି ତାଙ୍କୁ ଆପଣ ବାଟକୁ ଆଣିବା ପାଇଁ, ଏକଥା ମୁଁ ଏଇ ଲାଇନ୍ଟା ୟୁଜ୍ କରିବି, ବାଟକୁ ଆଣିବା ପାଇଁ ଆପଣ ଗୋଟେ ଅନୁଷ୍ଠାନ କରିଛନ୍ତି। ଏଇଟା ଏଇ ଯେଉଁ ଅନୁଷ୍ଠାନ ଅନୁଷ୍ଠାନ ନାଁ ହେଉଛି ବରଦାଇନୀ। ଇଏ ହେଉଛି ମ୍ୟୁଜିକ୍ ଆଣ୍ଡ ବୈଦିକ କଲଚରାଲ ଷ୍ଟଡିଜ୍ ଇନଷ୍ଟିଚ୍ୟୁଟ୍, ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ପ୍ରଥମ କଥା ହେଉଛି ମୁଁ ମୋ ନିଜ ବ୍ୟକ୍ତିଗତ ଏକ୍ସପିରିଏନ୍ସରୁ ମୁଁ ଏଇ ଧାରାକୁ ଆସିଲି। ମୁଁ ବି ଏମିତି ଗୀତ ଗାଉଥିଲି, ବହୁତ ନାଁ କମାଉଥିଲି, ଭଲ ପଇସା କମାଉଥିଲି, ବହୁତ ଭଲରେ ଥିଲି, ବଟ୍ କେଉଁଠି ନା କେଉଁଠି ଦିଗ ହରା ଥିଲି। ମାନେ ଗୋଟାଏ କମି ଥିଲା ଯେ କ'ଣ ଗୋଟେ ମୋ ଭିତରେ ମିସିଂ ଅଛି, କ'ଣ ମୁଁ ଖୋଜୁଛି ବି ମୁଁ ମାନେ ସେଇଟା ବି କ'ଣ ଖୋଜୁଛି ବି ମୁଁ ଜାଣିପାରିଲିନି। ତା'ପରେ କହନ୍ତି ନା, ଯାହାର ଯେମିତି ମନ ଥାଏ ତାକୁ ଭଗବାନ ସେମିତି ସେଇ ବାଟେ ନେଇକି ଯାଆନ୍ତି। ତ ଯେତେବେଳେ ମୁଁ ଓଡ଼ିଶା ବାହାରକୁ ଯିବା ଆସିବା କଲି, ଆମର ଫିଲ୍ମ କାମ ପାଇଁ ଯେତେବେଳେ ଆମେ ବାହାରକୁ ଯାଉ, ମ୍ୟୁଜିକ୍ କାମ ପାଇଁ ଅଦର ଷ୍ଟେଟ୍ର କାମ ଆମେ ଯେମିତି କରୁ, ତ ମୁଁ ଯେଉଁ ଷ୍ଟେଟ୍କୁ ଯାଏ ସେ ଷ୍ଟେଟ୍ରେ ମ୍ୟୁଜିକ୍ ସେଣ୍ଟର୍ସ ଗୁଡ଼ାକ କେଉଁଠି ଅଛି, କେଉଁଠି ଭଲ ଶିଖା ହେଉଛି, କେଉଁଠି କ'ଣ ହେଉଛି, ଏଇ କ୍ୟୁରିସିଟିଟା ସବୁବେଳେ ଥାଏ। ତ କିଛି ସେମିତି ଲୋକ, ପ୍ରଭାବଶାଳୀ ଲୋକଙ୍କ ସହିତ ମିଶିବାକୁ ସୌଭାଗ୍ୟ ପାଇଲି ଏବଂ ତା'ପରେ ମୁଁ ଜାଣିଲି ଯେ ନାହିଁ, ଆମର ପ୍ରକୃତରେ ମୁଖ୍ୟ ଧାରାଟା ହେଉଛି ଆମର ବେଦ। ଦେଖନ୍ତୁ, ଆଜି ଆପଣ ବି ଏଇଟା ଅନୁଭବ କରୁଥିବେ, ସମସ୍ତେ ନିଜ ନିଜ ବାଟରେ ଅଛନ୍ତି, ଭଲରେ ଅଛନ୍ତି, ସବୁ ଠିକ୍ଠାକ୍ ଚାଲିଛି। ଆମ ଛୁଆ ହୁଅନ୍ତି କି ୟୁଥ୍ ହୁଅନ୍ତୁ କି ପ୍ୟାରେଣ୍ଟସ୍ମାନେ ବି ହୁଅନ୍ତୁ, ସମସ୍ତେ ଦିଗ ହରା ଲାଗନ୍ତି। କେଉଁଠି ନା କେଉଁଠି ଆମର କିଛି କମି ରହିଛି, ସଂସ୍କାରରେ ହଉ କି ଆମର ୱେ ଅଫ୍ ଥିଙ୍କିଂରେ ହଉ, ତ ଏଇ ଯେଉଁ କମିଟା ଅଛି, ଏଇଟା କମି କେବଳ ଆମର ବେଦ ଉପନିଷେଦ ଏହାର ଲ୍ୟାକ୍ ଅଫ୍ ନଲେଜ୍ ସକାଶୁ ହିଁ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।